ପାଲି ଗାଁକୁ ରାସ୍ତା ନାହିଁ ସରକାର ତୁମେ ଜବାବ ଦିଅ। ଗାଁକୁ ଆସିବାକୁ ହେଲେ କିଲୋ କିଲୋମିଟର ବାଟ ଚାଲିକି ଆସିବାକୁ ପଡ଼ୁଛି, ମେଡିକାଲ ଯିବାକୁ ହେଲେ ରୋଗୀକୁ କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି, ଆଉ ଆବାସ କଥା ତ ନ କହିବା ଭଲ। ବାହା ହେଇକି ଯେଉଁ ଅବସ୍ଥାରେ ଆସିଥିଲି, ଯେଉଁ ରାସ୍ତା 20-25-30 ବର୍ଷ ହେଲା ବି ସେଇ ରାସ୍ତା, ଆମର କ'ଣ ଉପକାର କରିଛନ୍ତି ସରକାର ଯେ ଆମେ ଭୋଟ ଦେଇଯିବୁ? ଆମ ପିଲାମାନେ ବି ସ୍କୁଲ ପାଠ ପଢା, ତାଙ୍କ ଭବିଷ୍ୟତ ବି ଅନ୍ଧାର ହେଇକି ପଡ଼ୁଛି। ନେତା ମନ୍ତ୍ରୀ ସମସ୍ତେ ଯିଏ ଆସିବା ତାହା କହିମୁ, ଆମର ଗାଁଟା ଯଦି ତୁମେ ଦେଖିବ ତାପରେ ଆମେ ତମ ପାଖ ଯିବୁ, ନହେଲେ ଆମେ ଯିବୁ ନାହିଁ। ଆପଣ ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ନ୍ତୁ, ଖୋଲା ମଇଦାନକୁ ଆସନ୍ତୁ, ଏଇଠି ରାଜନୀତି କରିବେ। ଆଉ ଆମେ ଜବାବ ମାଗିବୁ, ନେତା ଆସୁ, ମନ୍ତ୍ରୀ ଆସୁ, ଯିଏ ଆସୁ। ଆଠମଲ୍ଲିକର ବେହାଲ ସ୍ଥିତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅଇଡ଼ା ପଞ୍ଚାୟତର ସୁଗ୍ରୀପଲ୍ଲୀ ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ଜାନୁଆରୀ 6 ଶନିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।